ଶୁଣିଲୁ ତ ବାପା ସମ୍ଭାବନା କଣ କହିଗଲେ ଏଥର ତୋ ବାଟରେ ତୁ ମୋ ବାଟରେ ସତରେ ଚାଲିଯିବି ତା ନହେଲେ ସେମାନେ ମତେ ପୋଲିସରେ ଦେଇଦେବେ। ଦେଖ ସତରେ ଚାଲିଯିବି କହୁଛି ମୁଁ ବି ମିଛରେ କହୁନି। ଯିବି ଯେ ଯିବି ଆଉ ଜମା ଫେରିବିନି ଫେରିବା ଦରକାର ନାହିଁ। ଯେତେ ଖୋଜିଲେ ବି ମତେ ଜମା ପାଇବନି ଜମା ଖୋଜିବିନି। କାହିଁକି ଖୋଜିବି? ମୁଁ ତୋର କଣ ଦରକାର ନା ତୁ ମୋର କଣ ଦରକାର? ତୋର ତ କୋଟି କୋଟି ଟଙ୍କା ଦରକାର। କେତେ ବୁଝେଇଛି ଏବେ ତୁ କାନ୍ଦିବୁନି କାନ୍ଦିବ କିଏ? ପୁନି ତୁ ମତେ ମାରିଲି। ହଁ ମାରିଲି କିନ୍ତୁ କାହିଁକି? ତମେ ମତେ ଆଗରୁ ମାରି ନଥିଲ କାହିଁକି? ଏବେ ତ ଭାରି ବୁଝଉଛ ଭାରି ସ୍ୱାମୀ ପଡି